କିଛି ଭିକ୍ଟିମ କାର୍ଡ କୁହାଯାଏ, କୁହାଯାଏ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଯଦି ଜଣେ ଭୁଲ ନାହିଁ, ପ୍ରମାଣ ଦେଇକି ସତ କଥା କହୁ। ମୋ ପ୍ରମାଣ କୋର୍ଟ ଦେଖିବ। ମୋ ପ୍ରମାଣ ଅଲରେଡି ମୋ ଆଡଭୋକେଟ ଦେଖି ସାରିଛନ୍ତି। ମୁଁ କହିଛି, ବାର ବାର କହିଛି ଯେ ନାଇଁ, ଠିକ ଅଛି, ଆମ ଭିତରେ ଯାହା ପ୍ରୋବ୍ଲେମ ହେଇଛି ଆମେ ସର୍ଟ ଆଉଟ୍ କରିବା। ଆଜ୍ଞା, ଲିଙ୍ଗରିଂ କରି ଚାଲିଲେ। ତାଙ୍କ ବାପା ମୋତେ ଘରୁ ବାହାର କରିଦେଲେ। କହିଲେ, "ତୁ ଯା, ତୁ ଯା, ଘରୁ ଯା।" ଆଜ୍ଞା, ଯୋଉ ଘରେ ସିଏ ଏବେ ରହୁଛନ୍ତି, ଯୋଉ ଜାଗା କିଣା ହେଇଛି, ଘର କିଣା ହେଇଛି, ତାଙ୍କ ପାଖରେ ଯୋଉ ବାଇକ୍ ଅଛି, ସବୁ ମୋ ବାପା ଦେଇଥିଲେ। କ'ଣ ପାଇଁ? ଝିଅ ଖୁସିରେ ରହିବ। ଖୁସିରେ ମୁଁ ରହିପାରିଲିନି ଆଜ୍ଞା। ମତେ ଘରୁ ବାଡ଼େଇକି ବିଦା କରିଛନ୍ତି ଆଜ୍ଞା। ମୋର ମେଡିକାଲ ରିପୋର୍ଟ ଅଛି, ମୋ ଗୋଡ଼ରେ ଷ୍ଟିଚ୍ ପଡ଼ିଛି ଆଜ୍ଞା। ମୁଁ 6 ମାସ ପର୍ଯ୍ୟନ୍ତ ଶୁଣି ପାରୁନଥିଲି। ଏ ସବୁ ମୋ ସାଥିରେ ହେଲା ପରେ ବି ମୁଁ ଗୋଟେ ବର୍ଷ ହେଲାଣି ଚୁପ୍ ରହିଥିଲି। ମୁଁ ଏଥିପାଇଁ ଚୁପ୍ ରହିଥିଲି, କାହିଁକିନା ମୁଁ ଜମା ଏସବୁ, ମାନେ ମୁଁ ଜାଣିଛି ସୋସିଆଲ ମିଡ଼ିଆରେ ଅଧା ଲୋକ ଜଣକୁ ଭଲ କହିଲେ ଅଧା ଲୋକ ଜଣକୁ ଖରାପ କହିବେ। ସେମାନେ କେହି ବୁଝିପାରିବେନି ଆକ୍ଚୁଆଲି ଫିଲିଙ୍ଗସ୍ କ'ଣ। ଲୋକ ତ ଅଛନ୍ତି କହିବା ପାଇଁ, ଲୋକ ତ ଅଛନ୍ତି ପ୍ରଥମେ ଝିଅକୁ ଆଙ୍ଗୁଠି ଉଠେଇବା ପାଇଁ। ଆଜ୍ଞା, ଯୋଉ ଝିଅ 8 ବର୍ଷ ରହିଥିଲା, ଯୋଉ ଝିଅ 8 ବର୍ଷ ପରେ 9 ବର୍ଷକୁ ମ୍ୟାରେଜ କରିଥିଲା, ଯୋଉ ଝିଅ ଡେ ୱାନ୍ରୁ ଥିଲା, ସେ କ'ଣ ପାଇଁ ଛାଡ଼ିଦବ? ତା ସାଥିରେ ନିହାତି କିଛି ହେଇଥିବ ସେଇଭଳି। ସେ କ'ଣ ପାଇଁ ଛାଡ଼ିବ?